ଭାଇ ଓ ଭଉଣୀମାନେ, ଆଜି ମୁଁ କଥା କହିବି ଏମିତି ଗୋଟେ ଟେକ୍ନୋଲୋଜି ବିଷୟରେ ଯାହା ନାସା ମଧ୍ୟ ବାହାର କରିନଥିବ। ଓଡ଼ିଆ ନେବର ସିସିଟିଭି ମାନେ ଆମ ଯେଉଁ ଓଡ଼ିଆ ନେବର ମାନେ ଥାନ୍ତି ସେମାନେ ଏକ୍ଜାକ୍ଟଲି ସିସିଟିଭି କିନ୍ତୁ ବିନା କ୍ୟାମେରାରେ। ମାନେ କ୍ୟାମେରା ନାହିଁ କି ୱାଇଫାଇ ନାହିଁ କି ଇଲେକ୍ଟ୍ରିସିଟି ନାହିଁ, ତଥାପି 24x7 ଲାଇଭ୍ ଷ୍ଟ୍ରିମିଂ। ଭାଇ ତମେ ଘରୁ ବାହାରିଲେ ନା ପଡ଼ୋଶୀ ମାଉସୀ ଅଲରେଡ଼ି ମାନେ ବୁଟ୍ ଅପ୍ ମୋଡ଼୍ରେ ଥିବେ। ତାଙ୍କୁ ଦେଖିକି କହିବ ଆଣ୍ଟି ନମସ୍କାର କି କ'ଣ କହିଦେବ, ସାଙ୍ଗେ ସାଙ୍ଗେ ସିଆଡ଼ୁ କହିବେ ହଁ ଆଜି ଲେଟ୍ରେ ଉଠିଛୁ, କାଲି 11:32ରେ ଘରୁ ଆସିଥିଲୁ, ଆଉ ସେ ସାର୍ଟଟା ବି ଧୋଇନୁ। ମାନେ ଭାଇ ମୋ ଫୋନ୍ରେ ଗୁଗୁଲ୍ ଫିଟ୍ ବି ଏତେ ଡିଟେଲ୍ ଦେଇପାରିବନି, ସେ ଏତେ ଡିଟେଲ୍ରେ ମୋତେ ଅବଜର୍ଭ କରୁଛନ୍ତି। ମାନେ ତମେ କ'ଣ ଖାଉଛ, କ'ଣ ପିଉଛ, କାହା ସହ କଥା ହେଉଛ, ସବୁ ଡାଟା ନେବର କ୍ଲାଉଡ଼୍ରେ ଷ୍ଟୋରେଜ୍ରେ ସେଭ୍ ହେଇକି ଅଛି। ଆଉ ଯଦି ପଚାରିଦେବ ଆଣ୍ଟି କ'ଣ ଆପଣ କ୍ୟାମେରା ଲଗେଇଛନ୍ତି କି ମୋତେ ଏତେ ଅବଜର୍ଭ କରୁଛନ୍ତି, ଏ ସାଙ୍ଗେ ସାଙ୍ଗେ ତା ମନରେ ମନେ କହିବେ ନାରେ ପୁଅ, ମୋର ଆଖି ଅଛି, କାନ ଅଛି, ଆଉ ଫ୍ରି ଟାଇମ୍ ବି ଅଛି। ଆଉ ଭାଇ କାହା ଘରେ ଝଗଡ଼ା ହେଲା, 10 ମିନିଟ୍ ଭିତରେ ପୁରା ହୋଲ୍ କଲୋନୀ ଅପଡ଼େଟ୍। ଆଉ ଯଦି ତମେ କେତେବେଳେ କୁଆଡ଼େ ବାହାରୁଥିବ, ଆଉ ସାଙ୍ଗେ ସାଙ୍ଗେ ଯଦି ଆଣ୍ଟି ଡାକିଲେ କ୍ଲିଙ୍ଗ କ୍ଲିଙ୍ଗ କଲିଙ୍ଗ ବେଲ୍ ମାରିବେ, ଆଉ ଡୋର୍ ଖୋଲିଲେ ସାଙ୍ଗେ ସାଙ୍ଗେ ମାଉସୀ ରେଡ଼ି। କୁଆଡ଼େ ଯାଉଛୁ, କାହା ସହ ଯାଉଛୁ, କେତେ ଦିନ ପରେ ଫେରିବୁ, କାହିଁକି ଯାଉଛୁ, କେମିତି ଯାଉଛୁ, ସବୁ ଡିଟେଲରେ ସେ ପଚାରିବେ। ମାନେ ଯେମିତି ପାସପୋର୍ଟ ଅଫିସ୍ ବି ଏତେ କୋଶ୍ଚିନ୍ କରିବନି, ସେମିତି ସେ କୋଶ୍ଚିନ୍ କରିବେ। ମାନେ ତାଙ୍କ ପାଖରେ କ୍ୟାମେରା ନାହିଁ, ରେକର୍ଡ଼ର ନାହିଁ, କି ହାର୍ଡ଼ ଡିସ୍କ ନାହିଁ, ତଥାପି ମେମୋରି ଏତେ ସାର୍ପ ଯେ IAS ଇଣ୍ଟରଭ୍ୟୁ ଦେଇଦେବେ। ସତ କଥା କହିଲ, ଓଡ଼ିଆ ନେବର ସିସିଟିଭି ୱିଦାଉଟ୍ କ୍ୟାମେରା ମାନେ ସେ ଗୋଟେ ମିକ୍ସଚର ହେଉଛନ୍ତି ସିକ୍ୟୁରିଟି ଗାର୍ଡ଼, ଜର୍ଣ୍ଣାଲିଷ୍ଟ, CID ଡିପାର୍ଟମେଣ୍ଟ, ଗୁଗୁଲ୍ ମ୍ୟାପ୍, ଏସବୁର ଏକାଠି ଭର୍ଜନ ହେଉଛି ଗୋଟେ ଓଡ଼ିଆ ନେବର। ଯଦି ତମ ପଡ଼ୋଶୀ ବି ଏମିତି, ତାହେଲେ କମେଣ୍ଟରେ ଲେଖ ଆଣ୍ଟି OP, ଆଉ ସେୟାର କର ଯାହାର ପ୍ରାଇଭେସି ଅଲରେଡ଼ି ପଳେଇଛି। ଆଉ ଆଜି ଯିଏ ଅଫେଣ୍ଡ ହେବ ସେ ଅଲରେଡ଼ି ଅଫେଣ୍ଡ ହେବା ଯୋଗ୍ୟ। ଭାଇ ବଡ଼ ସହରରେ ସିସିଟିଭି ଆଉ ଓଡ଼ିଶାରେ ପଡ଼ୋଶୀ ଆଣ୍ଟି ପୁରା ଏକା ଭଳିଆ। ପଡ଼ୋଶୀ ଆଣ୍ଟି ହେଉଛନ୍ତି ଆମର ଚାଲତା ଫିରତା ସିସିଟିଭି। ତାଙ୍କର ଆଖି ହେଉଛି ଲେନ୍ସ, କାନ ମାଇକ୍, ଆଉ ମୁହଁଟା ହେଉଛି ଲାଉଡ଼ ସ୍ପିକର ପୁରା। ସକାଳେ କିଏ କ'ଣ ଯିବା ଆସିବା କଲା, କାହା ଘରକୁ କିଏ ଆଇଲା, କିଏ ଗଲେ, କାହାର କ'ଣ ଖାଇବା, ସବୁ ତାଙ୍କୁ ଜଣା। ମାନେ ଗୋଟେ ପଏଣ୍ଟରେ ତୁମ କ୍ୟାମେରା ଭାଙ୍ଗିଯିବ, ୱାଇଫାଇ ପଳେଇବ, ଡାଟା ଡିଲିଟ୍ ହେଇଯିବ, କିନ୍ତୁ ସେ ଯେଉଁ ଓଡ଼ିଆ ନେବର ଅପଡ଼େଟ୍ ସିଷ୍ଟମ୍ ସେଇଟା କେବେ ସଟ୍ଡାଉନ୍ ହେବନି। ମୋ ସାଙ୍ଗ ଗୋଟେ ଟୁକୁନା ଥିଲା, ତାର ଗୋଟେ ଘର ପାଖରେ ରହୁଥିଲେ, ଏଇଠି ତା ନାଁ ହେଉଛି ପ୍ରମିଳା ମାଉସୀ। ତ ସିଏ ଦିନେ ତା ଘର ପାଖକୁ ମୁଁ ଯାଇଥିଲି, ତ ଶୁଣୁଥିଲି ଏମିତି ଏମିତି ଗୋଟେ କାଣ୍ଡ ହେଇଥିଲା, ମନେ ପଡ଼ିଲା, କହୁଛି ଶୁଣ। ଟୁକୁନା ଯିଏ ସେ ପୁରା ଫ୍ରଷ୍ଟ୍ରେଟେଡ଼, ତା ଲାଇଫକୁ ବଞ୍ଚିବାକୁ ଚାହୁଁଛି। ଆଉ ସେ ପ୍ରମିଳା ମାଉସୀ ଯିଏ, ତାଙ୍କର ସେ 24 ଘଣ୍ଟା ନଜର ସେ ଟୁକୁନା ଉପରେ। ଆଉ ଜିତୁ ଯିଏ ସେ ଟୁକୁନା ସାଙ୍ଗ, ସିଏ ବି ଦୁର୍ଭାଗ୍ୟଜନକ ପୁରା ସେମିତି ବଞ୍ଚୁଛି ଟୁକୁନା ଷ୍ଟାଇଲରେ। ଆଉ ଟୁକୁନା ସେଠୁ ଗୋଟେ ପେଟି ନେଇକି ଆସିଥିଲା, ଗୋଟେ ସେଟା କାଢ଼ୁଥିଲା ସ୍କୁଟିରୁ 9ଟା ବେଳେ, ମାନେ ଆସିଲା ଆଉ ସାଡ଼ୁ ସଡ଼ନ ଶୁଭାଗଲା କିଏ ଗୋଟେ କାଶି କାଶି ବାଲକୁନିରୁ ବାହାରୁଛି। ଆଉ ସାଡ଼ୁ ତା ମାଉସୀ ପ୍ରମିଳା ମାଉସୀ ଆସିକି କହୁଛନ୍ତି ହେଲା, ସରିଗଲା, ଏତେ ରାତିରେ କ'ଣ ବୋହିକି ଚୋରି କରିକି ନେଉଛୁ କିରେ ଟୁକୁନା। ସେଠୁ ଇଏ କହୁଛି, ଟୁକୁନା କହୁଛି, ଆରେ ମାଉସୀ ଆପଣ ଶୋଇନାହାନ୍ତି କି? ଏଇଟା ବା ଗୋଟେ ଗ୍ରାଇଣ୍ଡରଟେ ଆଣିଛି ଘରକୁ, ଶାନ୍ତିରେ ଟିକେ ରୁହନ୍ତୁ। ସେ ମାଉସୀ କହୁଛନ୍ତି କ'ଣ ଗ୍ରାଇଣ୍ଡର, ଏବେ ଏଗୁଡ଼ା କ'ଣ ଦେଖାଯାଉଛି ଯେମିତି ବ୍ଲାକ୍ ଲେବୁଲ୍ ପ୍ୟାକେଟ୍ ଭଳିଆ, ତୋର କ'ଣ ମଦ ପିଇବାର ବୟସ ହେଇଗଲାଣି? ମୁଁ ସବୁ ଦେଖୁଛି, ବୁଝିଲୁ, ମୋ ଆଖି ଚକା ଆଖି, ମୁଁ ସବୁ ଦେଖୁଛି। ସାଙ୍ଗେ ସାଙ୍ଗେ ଟୁକୁନା ରାଗିଗଲା, ପଲଟିକି କହୁଛି ମାଉସୀ ଆପଣ ନିଜ ଝିଅ ବାହାଘର କଥା ଚିନ୍ତା କରନ୍ତୁ, ମୋର ଦବା ନେବା କି ମଦ ପିଇବାରେ କିଛି ନୂଆ କି ପୁରୁଣା ସେଇଟା ଦେଖିବାକୁ ଆପଣଙ୍କୁ କିଛି ଦରକାର ନାହିଁ। ତା ପରଦିନ ସେ କିଛି ଦିନ ଗଲା, ତାପରେ ସେଠୁ ଗୋଟେ ଦିନ ଜିତୁ ତା ବାଇକ୍ରେ ତା ଗାର୍ଲଫ୍ରେଣ୍ଡକୁ ବସେଇକି ଆଣିଛି, ତ ସେଠି ରହିଛି 2 ସେକେଣ୍ଡ ପାଇଁ। ଆଉ ତା ମାଉସୀ, ସେ ଯେଉଁ ପ୍ରମିଳା ମାଉସୀ ଯିଏ ତା ଘର ପାଖର, ସିଏ କପଡ଼ାରେ ଲୁଗା ଶୁକଉଛନ୍ତି। ଆଉ ସେ କାନ୍ଥରେ ଚିପକି ଦେଖୁଛନ୍ତି, ଆଉ ଗୋଟେ ଝିଅ ବସେଇକି କ'ଣ ଆଣିଛି କିରି, ସାଙ୍ଗେ ସାଙ୍ଗେ ଉପରୁ ବସି କହୁଛନ୍ତି ଆରେ ଜିତୁ ଆଜି କ'ଣ ନୂଆ ମାଲ, କାଲି ତ ଯିଏ ଆସିଥିଲା ସିଏ ଗୋଟେ ହଳଦିଆ ରଙ୍ଗର ଚୁଡ଼ିଦାର ପିନ୍ଧିକି ଆସିଥିଲା, ଆଜି କ'ଣ ନାଲି, କ'ଣ ଗୋଟେ ଏଜେନ୍ସି ଖୋଲିଛୁ କିରେ? ଜିତୁ ପଲଟିକି କହୁଛି ମାଉସୀ ସିଏ ମୋ ଭଉଣୀ ହେଇପାରେ, କି କଲେଜର ସାଙ୍ଗ ହେଇପାରେ, ଆପଣ ସବୁ କଥାରେ କାହିଁ ମୁଣ୍ଡ ପୁରଉଛନ୍ତି?
କ୍ୟାମେରା ଲଗେଇ ନାହାନ୍ତି ବୋଲି କ'ଣ ମନ ଇଚ୍ଛା ଯାହା ଗପିବେ? ସାଙ୍ଗେ ସାଙ୍ଗେ ମାଉସୀ କହୁଛନ୍ତି, ଆବେ କ୍ୟାମେରା ସେ ଧନ୍ଦାରେ କିଏ ଲଗେଇଛି କ୍ୟାମେରା ଯେ ସେ ଏଗୁଡ଼ା ସବୁ ଦେଖିବ ଗୋଟେ ଗୋଟେ ସୋ ପିସ୍। ଯିଏ ଗଲେ ସିଏ କ'ଣ ଦେଖିବ, ମୁଁ ଏଠି ବା ଲାଇଭ୍ ଷ୍ଟ୍ରିମ୍ କରୁଛି। ଟୁକୁନା ରାତି 2ଟାରେ କାହା ସହ କଥା ହେଉଛି, ତୋ ବାଇକ୍ରେ କିଏ କେତେବେଳେ କିଏ ଆସୁଛି କୁଆଡ଼େ ଯାଉଛି ମୋର ସବୁ ମନ ଅଛି, ମୁଁ ସବୁ ଦେଖୁଛି। ସାଙ୍ଗେ ସାଙ୍ଗେ ଟୁକୁନା ପଲଟିକି କହୁଛି, ମାଉସୀ ତମେ ବୁଝିଲ, ତମେ ମଉସାଙ୍କ ଉପରେ ଟିକେ ନଜର ରଖ। କାଲି ରାତିରେ ସିଏ ଗୁପଚୁପ୍ ବାଲା ସହ କେତେ ରାଗ ରଖି ରୁଷା ହେଇଛନ୍ତି, ଆଉ ଆପଣଙ୍କୁ କିଛି କହିଥିଲେ କି? ସାଙ୍ଗେ ସାଙ୍ଗେ ମାଉସୀ କହୁଛନ୍ତି, ଆରେ କ'ଣ କହିଲୁ, ସିଏ ବିଷଖିଆଟା ପୁଣି ଗୁପଚୁପ୍ ଖାଉଥିଲା, ସେଟା ପୁଣି ରାଗ, ତାକୁ ତ ଏସିଡ଼ିଟି ଅଛି। ଟୁକୁନା କହୁଛି, ହଁ ମାଉସୀ ମୁଁ ତ ଦେଖିଥିଲି ବା, ମୋ ସିସିଟିଭି ଖରାପ ଥିଲା ବୋଧେ ଆଉ, କିନ୍ତୁ ମାଉସୀ ଆପଣଙ୍କ ତ ଏକ୍ସପର୍ଟ, ଯାଆନ୍ତୁ ମଉସାଙ୍କର ହାର୍ଡ଼ ଡିସ୍କ ଟିକେ ଚେକ୍ କରିଦିଅନ୍ତୁ। ସେ ମାଉସୀ ଆବେ ଓ ଗୁପଚୁପ୍ ଖିଆ ଏଇ ତାକୁ ହେଇଗଲେ ଭିତରକୁ, ଘର ଭିତରକୁ ତାଙ୍କ ମଉସାଙ୍କୁ ଡାକି ମାନେ ଜିତୁ ପୁଣି ପଚାରୁଛି, ଆରେ ଭାଇ ତୁ ସତରେ ଦେଖିଛୁ ମଉସାଙ୍କୁ ନା କ'ଣ? ଟୁକୁନା କହୁଛି, ଆବେ ଚାଲ, ମୁଁ ଗୋଟେ ନମ୍ବରରେ ଏମିତି ମିଛ କହିଦେଲି ନା ଆଉ, ମାଉସୀ କନେକ୍ଟିଭିଟି କାଟିବାକୁ, ମାଉସୀ ଭଗେଇବାକୁ ସେ ଗୋଟେ ଭାଇରସ୍ ଭଳିଆ ଆମ ପଛରେ ପଡ଼ିଛନ୍ତି। ଜିତୁ ସାର୍ କହୁଛି, ଶଳା ଓଡ଼ିଶାରେ ସିସିଟିଭି ଦରକାର ନାହିଁ, ଖାଲି ଗୋଟେ ମାଉସୀ ଥିବ ଆଉ ଗୋଟେ ବାଲକୁନି ଥିବ, ତା ଆଗରେ ଇଣ୍ଟେଲିଜେନ୍ସ ବ୍ୟୁରୋ ବି ଆମର ଫେଲ୍। ଯଦି ତମ ପଡ଼ୋଶୀ ବି ଏମିତି, ତାହେଲେ ଲାଇକ୍ କର, କମେଣ୍ଟ କର ଆଣ୍ଟି 8K, ଆଉ ସେୟାର କର, ଜଣେଇବ ଭିଡ଼ିଓ କେମିତି ଲାଗିଲା, ଆଉ କେମିତି କ'ଣ ଭିଡ଼ିଓ ଦରକାର କି ନୂଆ ଟପିକ୍ ଦରକାର ଟିକେ ଦେଖ କୁହ, ଆଉ ନିଜ ନିଜ ଫ୍ରେଣ୍ଡସ୍ ମାନଙ୍କ ଫ୍ୟାମିଲି ଗ୍ରୁପ୍ରେ ସେୟାର କର। ରହିଲି, ନମସ୍କାର।